ପ୍ରକୃତିର କୋଳରେ ଅଭିଶପ୍ତ ଗାଁ ଏବେ ବି ରହିଛି ଅନ୍ଧାରୀ ଇଲାକା ଭିତରେ। ଏଠି ପାହାଡ଼ ଚଢ଼ିପାରୁନି, ରାସ୍ତା ନଥିବାରୁ ପହଞ୍ଚି ପାରୁନି ବିକାଶ। ବଣ ପାହାଡ଼ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଗାଁ ନକଟି ବିଜେପୁର। ଗାଁକୁ ଦେଖିଲେ ଲାଗେ ସତେ ଯେମିତି ପ୍ରକୃତି ସମସ୍ତ ଶୋଭାରାଜିକୁ ଏ ଗାଁରେ ହିଁ ଅଜାଡ଼ି ଦେଇଛି, ମାତ୍ର ଏହାର ବାସ୍ତବତା ବଖାଣୁଛି ଏ ରାସ୍ତା। ରାସ୍ତା ନୁହେଁ ତ ମରଣ ଯନ୍ତା, ଜଙ୍ଗଲ ପାହାଡ଼ ମଧ୍ୟରେ ଏ ହେଉଛି ମାଟିଚଲା ରାସ୍ତା। ଯେଉଁ ରାସ୍ତାରେ ଚାଲିକି ଗଲେ ବି ଲାଗି ରହିଥାଏ ଭୟ, ମାତ୍ର ରାସ୍ତା ନଥିବାରୁ ଏ ହେଉଛି ଜଙ୍ଗଲବାସୀଙ୍କ ପାଇଁ ଲାଇଫ ଲାଇନ। ରାସ୍ତା ନାହିଁ, ଘାଟ ନାହିଁ, ପାଣି ନାହିଁ କି କିଛି ନାହିଁ, ଗାଧବା କି ଅସୁବିଧା, ପିଇବା କି ଅସୁବିଧା, ଆମେ ଯୁଗ ଯୁଗ ଅଛୁ ମତ ସେ କିଛି କାମ ନାହିଁ ହେବା। ପ୍ରଭୁ ଦୁସରା ଗାଁରେ ଲାଗିଛେ ବୋଲେ ନକ୍ଟି ବିଜେପୁର ତ କା ସରକାର ଛାଡ଼ି ଦେଇଥିବା, କାହିଁ ଗାଁକେ ପାସରି ଯାଇଥିବା, ଏଥିରେ କାହିଁ ସୋର ନାହିଁ କରବାର ନା। ଏଇଟା ଭୋଟ ମାଗିଲା ବେଲେ କେନ୍ତା କରି ବିଜେପୁର ନାଁ ପଡ଼ୁଛେ, ଏ ରାସ୍ତା କରବାକେ କେନ୍ତା କରି ନାଁ ନାଇଁ ପଡ଼ୁଛେ। ଗାଁରେ ରାସ୍ତା ଅସୁବିଧା ହେଉଛି ଆରୁ ପାଣି ଅସୁବିଧା ହେଉଛି, ଚାଲିବା ଲାଗି ବି ରାସ୍ତା ନାହିଁ ଆରୁ କିଛି ନାହିଁ ନା, ଚାଲି ଚାଲି ଯାଇଛୁ ନା, ଜର ଦୁଃଖ ବେଲେ ବି ଚାଲି ଚାଲି ନେସନ୍ ବୁଇ କରି ନେସନ୍ କଟେ। କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକର ନକଟି ବିଜେପୁର, ତିନି ପାହାଡ଼, ସାଡ଼େଙ୍ଗ ଡଙ୍ଗରୀ, ସାଲେ ଡଙ୍ଗରୀ, ଭାଲୁ ଡଙ୍ଗରୀ ପାହାଡ଼ ମଧ୍ୟଦେଶରେ ଗଢ଼ି ଉଠିଛି ଜନବସତି। କାହିଁ କେଉଁ କାଳରୁ ଏଠି ରହି ଆସୁଛନ୍ତି ସତର ଆଦିବାସୀ ପରିବାର। ମାତ୍ର ଦୁଃଖର ବିଷୟ ଏହି ଯେ ଗାଁକୁ ଆଜି ବି ମୌଳିକ ସୁବିଧା ଅପହଞ୍ଚ, ଗାଁକୁ ଯିବାକୁ ନାହିଁ ରାସ୍ତା। କେମିତି ଏଠି ଲୋକ ଜୀବନଯାପନ କରନ୍ତି ଏହା ଜାଣିବା ପାଇଁ ଗାଁରେ ପହଞ୍ଚିଥିଲା ଆମ ଟିମ୍। ପାହାଡ଼ ଚଢ଼ିବା ପରେ ଜଙ୍ଗଲ ରାସ୍ତା, ଯେଉଁ ରାସ୍ତାରେ ପାଦେ ପାଦେ ରହିଛି ବିପଦ, ମାତ୍ର ଆମେ ଖବର ପାଇଁ ଏହି ରାସ୍ତାରେ ଯିବାକୁ ସାହସ କରିଥିଲୁ। ଆମେ ଯେତେବେଳେ ଭବାନୀପାଟନା ସହରରୁ ଖବର ଅନ୍ୱେଷଣ ପାଇଁ ବାହାରିଥିଲୁ, ସେ ସମୟରେ କିଛି ଲୋକ ଆମକୁ କହିଥିଲେ ଏମିତି ଏକ ଗାଁ ରହିଛି ଯେଉଁ ଗାଁକୁ ଯିବା ପାଇଁ ଆଜି ପର୍ଯ୍ୟନ୍ତ ପାଦ ଚଲା ରାସ୍ତା ମଧ୍ୟ ନାହିଁ। ତେବେ ଆମେ ସେଇ ଗାଁର ରାସ୍ତାକୁ ଖୋଜି ଖୋଜି ଆମେ ଜଙ୍ଗଲ ଭିତରେ ପହଞ୍ଚିଛୁ। ଗାଁରେ ନଳକୂପ ଅଛି, ମାତ୍ର ଏହା ଖରାଦିନେ କାମ କରେନି, ଫଳରେ ଜଳ କଷ୍ଟ ଭୋଗନ୍ତି ଅଞ୍ଚଳବାସୀ। ଜଙ୍ଗଲ ମଧ୍ୟରେ ଶିକ୍ଷା ବ୍ୟବସ୍ଥା ନାହିଁ କହିଲେ ଚଳେ। ନକଟି ବିଜେପୁରରେ ସ୍କୁଲ ନଥିବାରୁ ପାଖ ଗାଁକୁ ପିଲେ ପାଠ ପଢ଼ିବାକୁ ଯାଆନ୍ତି, ପ୍ରାଥମିକ ପାଠପଢ଼ା ଯେମିତି ସେମିତି କରି ତାପରେ ପାଠପଢ଼ାରେ ଲାଗି ଡୋର। ଗାଁ ଲୋକଙ୍କ ଆର୍ଥିକ ସ୍ଥିତି କହିଲେ ସେଭଳି କିଛି ନାହିଁ, ଜଙ୍ଗଲଜାତ ଦ୍ରବ୍ୟ ଓ ଜାଳେଣୀ ସଂଗ୍ରହ କରି ଏହାକୁ ବିକି ଲୋକେ ପରିବାର ପ୍ରତିପୋଷଣ କରନ୍ତି। ଆମେ ଚାଲି ଚାଲି କରି ଯାଉଛୁ ଜଙ୍ଗଲ ଭିତରେ, ଗୋଟେ ଲୋକ ବି ନାଇଁ ଡରବାର ନା ଆରୁ ନାଇଁ ଯୋଉ କାହିଁ, ରାତି ବିକାଲ ବି ବୁଲୁଛୁ ଜଙ୍ଗଲ ଭିତରେ, ପିଲା ଛୁଆ ପାଠ ପଢା ପାଠ ପଢି ଯାଉଛୁ ଜଙ୍ଗଲ ଭିତରେ ଭିତରେ ଯାଉଛନ୍, ଆରୁ ଜଙ୍ଗଲ ଭିତରେ ଭିତରେ ଆସୁଛନ୍, ରାସ୍ତାଘାଟ ଥିଲେ ସିନା ରାସ୍ତାଘାଟ ଚାଲି କରିଯିବେ। ଭାରତ ସ୍ୱାଧୀନତାକୁ ବିତି ସାରିଲାଣି 77 ବର୍ଷ। ଏ 77 ବର୍ଷରେ ଆସିଛନ୍ତି ଅନେକ ସରକାର, କରିଛନ୍ତି ବିଭିନ୍ନ ଲୋକାଭିମୁଖୀ ଯୋଜନା, ଲକ୍ଷ୍ୟ ଲୋକଙ୍କୁ ଯୋଗାଇ ଦେବା ମୌଳିକ ସୁବିଧା। ହେଲେ ଏବେ ବି ଅନେକ ସ୍ଥାନରେ ଅପହଞ୍ଚ ସମସ୍ତ ଯୋଜନା, ନକଟି ବିଜେପୁର ସେଥିରୁ ଅନ୍ୟତମ। ଯେମିତି ସ୍ୱାଧୀନତାର 7 ଦଶନ୍ଧି ପରେ ଅନେକ ଗାଁ ରହିଛି ଯେଉଁ ଗାଁ ମାନେ କି ଆଧୁନିକତାର ଶିଖରରେ ପହଞ୍ଚିଛି, କିନ୍ତୁ ଏମିତି ଗାଁ ରହିଛି ଯେଉଁ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ମଧ୍ୟ ପହଞ୍ଚି ପାରିନି, ପାଦ ଚେଲା ରାସ୍ତାଟିଏ ମଧ୍ୟ ପହଞ୍ଚି ପାରିନି। ଏହା ହେଉଛି ବିକାଶର ଗୋଟିଏ ଅଷ୍ଟମ ଆଶ୍ଚର୍ଯ୍ୟ କହିବା। ଏମାନଙ୍କର ସମସ୍ୟା ଅନେକ ରହିଛି, ପୁରୁଣା ସରକାର ଶୁଣିନଥିଲେ, ନୂଆ ସରକାରଙ୍କ ପାଖରେ ତାଙ୍କ ଦୁଃଖ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ନକ୍ଟି ବିଜେପୁରରୁ ଭାରତ ବିସି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।